ନମସ୍କାର ଓଡ଼ିଶା, ଆଜି ଗୋଟେ ବହୁତ ଭଲ ରୋମାଣ୍ଟିକ ଗୀତ, ସ୍ୟାଡ୍ ରୋମାଣ୍ଟିକ ଗୀତ ରେକର୍ଡିଂ ହେଲା ସଞ୍ଜୟ ଷ୍ଟୁଡ଼ିଓରେ। ଆର ଏ ଗୀତର ମ୍ୟୁଜିକ୍ ଦେଇଛନ୍ତି ଅଜୟ କୁମାର, ଆଉ ଗୀତିକାର ଅଛନ୍ତି କଳ୍ପତରୁ ପାତ୍ର। ଆଉ ବହୁତ ବଢ଼ିଆ ଗୀତ, ରୋମାଣ୍ଟିକ ଗୀତ, ଆପଣମାନେ ଶୁଣିଲେ ଆପଣମାନେ ବହୁତ ଭଲ ଲାଗିବ। ଆଉ ମୁଁ ତ ଆଗରୁ ବହୁତ ଗୀତ ଗାଇଛି, ବେଶୀ ଗୀତ ଗାଇନି, ଯାହା ହଉ ମୋତେ ସେତିକି ସ୍କୋପ୍ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଅଜୟ ଭାଇଙ୍କୁ ଧନ୍ୟବାଦ ଦେବି ଏବଂ ମୋର ସାନ ଭାଇ କଳ୍ପତରୁ। ଆଉ ବହୁତ ଭଲ ଗୀତ, ଆପଣମାନେ ଶୁଣନ୍ତୁ, ବହୁତ ଭଲ ଲାଗିବ, ଏତିକି ମୋର ଆଶା ଓ ବିଶ୍ୱାସ ଅଛି। ଆପଣମାନେ ବହୁତ ହାତ କାଟିର କତକୁ ପଚାରି ବୁଝିଦେ, ତୁ ତତେ କେତେ ଭଲ ପାଉଛି ମୁଁ, ଛାତି ଚିରି ହୃଦୟକୁ ପଚାରି ବୁଝିଦେ, ତୁ ତତେ କେତେ ଭଲ ପାଉଛି ମୁଁ। କହୁଛି ସତ ମୁଁ କହୁଛି, ପ୍ରେମରେ ପଡ଼ିଛି ମୁଁ, ପ୍ରେମରେ ପଡ଼ିଛି ମୁଁ। ହାତ କାଟିର କତକୁ ପଚାରି ବୁଝିଦେ, ତୁ ତତେ କେତେ ଭଲ ପାଉଛି ମୁଁ, ତତେ କେତେ ଭଲ ପାଉଛି ମୁଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକାର କଳ୍ପତରୁ। ଏବେ ଯେଉଁ ଗୀତଟି ଆପଣମାନେ ଶୁଣୁଛନ୍ତି, ସେ ଗୀତଟି ମୁଁ ନିଜେ ଲେଖିଛି ଏବଂ ଏ ଗୀତକୁ ସଙ୍ଗୀତ ଦେଇଛନ୍ତି ଆମର ଚମତ୍କାର ମ୍ୟୁଜିକ୍ ଡିରେକ୍ଟର ଅଜୟ କୁମାର, ତାହାକୁ ଗାଇଛନ୍ତି ଲଲିତ କୁମାର। ଆଶା କରୁଛି ଏ ଗୀତଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଏ ଗୀତଟି ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ରାତି ଭୁଲି ପାରେ ଜହ୍ନର ଜଛନା, ଫୁଲ ଭୁଲି ପାରେ ନିଜର ବାସନା, ଭୁଲି ପାରେ ସେ ମିଠା ଶ୍ରବଣ, ଋତୁ ଭୁଲି ପାରେ ରଙ୍ଗର ଫଗୁଣ। କହୁଛି ସତ ମୁଁ କହୁଛି, ଭୁଲିବିନି କେବେ ମୁଁ, ଭୁଲିବିନି କେବେ ମୁଁ। ହାତ କାଟିର କତକୁ ପଚାରି ବୁଝିଦେ, ତୁ ତତେ କେତେ ଭଲ ପାଉଛି ମୁଁ, ତତେ କେତେ ଭଲ ପାଉଛି ମୁଁ। ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଅଜୟ କୁମାର। ଏବେ ସଞ୍ଜୟ ଭାଇ ଷ୍ଟୁଡ଼ିଓରେ ସୁନ୍ଦର ରୋମାଣ୍ଟିକ ସଙ୍ଗୀତ ରେକର୍ଡିଂ ଚାଲିଥିଲା। ଏଇ ଗୀତଟି ଯାଇଛନ୍ତି ଲଲିତ କୁମାର, ବହୁତ ସୁନ୍ଦର ଯାଇଛନ୍ତି ଗୀତଟି ଲେଖିଛନ୍ତି କଳ୍ପତରୁ ବାବୁ, ସେ ବି ବହୁତ ସୁନ୍ଦର ଲେଖିଛନ୍ତି। ମୋ ହୃଦୟକୁ ନିଶ୍ଚିନ୍ତ ଛୁଇଁଛି, ଆପଣଙ୍କୁ ବି ନିଶ୍ଚିନ୍ତ ଛୁଇଁବ ହୃଦୟକୁ, ଆପଣ ଥରେ ଦେଖନ୍ତୁ, ଏନ୍ଜୟ କରନ୍ତୁ ମଧ୍ୟ। ଜନମେ ଜନମେ ପ୍ରେମ ତମର, ତୁ ଯଦି ଥିବୁ ସାଥୀ ହୋଇ ମୋର, ଜନମ ନୁହ ସାତ ଜନମର, ରହିଛୁ ରହିବୁ ହୃଦୟରେ ମୋର। କହୁଛି ସତ ମୁଁ କହୁଛି, ତୋ ପାଇଁ ଜିଇଛି ମୁଁ, ତୋ ପାଇଁ ଜିଇଛି ମୁଁ। ହାତ କାଟିର କତକୁ ପଚାରି ବୁଝିଦେ, ତୁ ତତେ କେତେ ଭଲ ପାଉଛି ମୁଁ, ଛାତି ଚିରି ହୃଦୟକୁ ପଚାରି ବୁଝିଦେ, ତୁ ତତେ କେତେ ଭଲ ପାଉଛି ମୁଁ। କହୁଛି ସତ ମୁଁ କହୁଛି, ପ୍ରେମରେ ପଡ଼ିଛି ମୁଁ,
কাটির কতকু পচারি বুঝি দে তু তে কেতে ভাল পাউচি মু তে কেতে ভাল পাউচি মু।